ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ହାପି ଥିବେ, କୁଶଳ ଥିବେ, ଲାଇଫକୁ ବହୁତ ଏନ୍ଜୟ କରୁଥିବେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣଙ୍କ ପାଇଁ ମୁଁ କିଛି ଦରକାର ଜିନିଷ ବାଲା ଭିଡ଼ିଓ ନେଇକି ଆସୁଛି। ମୋତେ ଲାଗୁଛି ମୋର ଏଇ ଭିଡ଼ିଓ ସବୁ ଦେଖିକି ଆପଣମାନେ ଲାଇଫରେ କିଛି ତ ବେନିଫିଟ୍ ପାଉଛନ୍ତି। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ବି କରୁଥାନ୍ତୁ। ଆଉ ଆପଣଙ୍କୁ ମୁଁ ଏବେ କିଛି କହିବାକୁ ଯାଉଛି। ନୂଆ ବର୍ଷ ଆସିଲାଣି। ନୂଆ ବର୍ଷରେ ଆପଣମାନେ କିଛି ପ୍ଲାନିଂ କରିଛନ୍ତି କି? ଯଦି ପ୍ଲାନିଂ କରିନାହାନ୍ତି, ନିଶ୍ଚୟ ପ୍ଲାନିଂ କରନ୍ତୁ। ପ୍ଲାନିଂ କରିବା ନିହାତି ଦରକାର। ୱିଦାଉଟ୍ ପ୍ଲାନିଂ ଆମେ କେଉଁ ବି ଜିନିଷ କରିପାରିନଥାଏ। ସେଥିପାଇଁ ପ୍ଲାନିଂ ନିହାତି ଦରକାର। ଏବେ 2025, 2025 ନ୍ୟୁମରୋଲୋଜି ହିସାବରେ ଆମର ଆସୁଛି। ଅଙ୍କ ଜ୍ଞାନ ହିସାବରେ ତାକୁ ଯଦି ଆମେ ପ୍ଲସ୍ କରିବା, 2 + 0 + 2 + 5, ତ ଟୁ ଟୁ ହେଇଗଲା ଆମର 4, ପ୍ଲସ୍ 5 ହେଇଗଲା ଆମର 9। ଟୋଟାଲ ଆମର 2025ଟା ଆସୁଛି ନଅ ଅଙ୍କର, 9 ନମ୍ବର। 9 ନମ୍ବର ଆମର ଦର୍ଶଉଛି ମଙ୍ଗଳକୁ। ମଙ୍ଗଳ ହେଲେ ଆମର କିଏ? ମଙ୍ଗଳ ହେଲେ ଆମର ସବୁ ମଙ୍ଗଳ। ମଙ୍ଗଳ ପାଇଁ ଆମକୁ ହନୁମାନଜୀଙ୍କର ବେଶୀ ଆରାଧନା କରିବାକୁ ପଡ଼ିଥାଏ। 2025ଟା ଆମର ଏମିତିକିଆ ବର୍ଷ, ମଙ୍ଗଳ ପାଇଁ ଆମକୁ ଯେତେ ଆମେ ଫିଟ୍ ରହିବା, ସେତେ ଆମର ସକ୍ସେସ୍। ମାନେ କି ଏମିତି ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଡେଲି ଲାଇଫରେ ଆମେ କିଛି ନା କିଛି ହଉ 30 minute, 30 minutes, 20 to 30 minutes ଆମକୁ କିଛି ବି ହାର୍ଡ଼ୱାର୍କ କରାଯାଇଥାଏ, କରିବାକୁ ପଡ଼ିଥାଏ। ଯେମିତିକି ଆମେ ଯଦି ଆପଣମାନେ ଯଦି ଅଛନ୍ତି, ମ୍ୟାରିଡ୍ ଯଦି ଅଛନ୍ତି ଆଉ ହାଉସ୍ ୱାଇଫ୍ ଯଦି ଅଛନ୍ତି, ତ ଆପଣଙ୍କୁ ଯଦି ଏମିତି ଲାଗୁଥିବ କି ଆମେ ତ ଘର କାମ କରୁଛୁ, କିନ୍ତୁ ଘର କାମଟାକୁ ଛାଡ଼ିକି ତାପରେ ଏକ୍ସଟ୍ରା କିଛି କାମ, ଯୋଉଟାକି ଆମକୁ ହାର୍ଡ଼ୱାର୍କ କହିଥାଏ, ଯୋଉ କାମ ଏମିତିକିଆ କର ଆମର ଦେହରୁ ଝାଳ ବାହାରିବ। ଝାଳ ବାହାରିଲେ ଆମର ଏନର୍ଜି ଲେଭଲ କ୍ରିଏଟ୍ ହବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 2025ରେ ଗୋଟେ କମିଟମେଣ୍ଟ ନେବାକୁ ପଡ଼ିବ ନିଜ ପାଇଁ କି ଆମେ 2025ରେ ଡେଲି କିଛି ନା କିଛି ଏକ୍ସରସାଇଜ ହଉ ୟା ରନିଂ ହଉ ୟା ଜଗିଂ ହଉ, ୟା ଅଗର ଆପଣ ଜିମ୍ ଯାଇପାରୁଛନ୍ତି ତ ଜିମ୍ ଯାଆନ୍ତୁ, ଡ୍ୟାନ୍ସ କରନ୍ତୁ ୟା ୟୋଗା କରନ୍ତୁ, କିଛି ନା କିଛି ଆପଣଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ। ଯଦି ଆମେ ଡେଲି 2025ରେ ଏକ୍ସରସାଇଜ କରୁଛେ, ତ ଆମର ଲାଇଫ୍ ବହୁତ ଅଲଗା ପ୍ରକାରର ହେଇଯିବ। ଆପଣ ନିଜେ ଦେଖିପାରିବେ ଏକ୍ସରସାଇଜ କରିବା ପରେ 2025ରେ ଆପଣଙ୍କୁ କେମିତି ଫିଲ୍ ହେଉଛି। ଆଉ ଗୋଟେ ଜିନିଷ ରହିଲା, 2025 ମୁଁ ଯୋଉ ପ୍ରଥମେ ଆପଣଙ୍କୁ ଏବେ କହୁଥିଲି କି ହନୁମାନଙ୍କର ବର୍ଷ। ମଙ୍ଗଳ ମାନେ ହନୁମାନ। ହନୁମାନ ଚାଳିଶା, ଆପଣ ଯଦି ଯୋଉ ଠାକୁରଙ୍କୁ ଆପଣ ମାନୁଛନ୍ତି ମାନନ୍ତୁ, କିନ୍ତୁ ହନୁମାନ ଚାଳିଶା ଯଦି ଆପଣ ଡେଲି ଟିକେ ପଢ଼ିଲେ 2025ରେ, ତାହେଲେ ସେଇଟା ଆପଣଙ୍କ ପାଇଁ ଆହୁରି ମଙ୍ଗଳମୟ ହବ। ଏକ୍ସରସାଇଜ, ଭଗବାନଙ୍କୁ, ଯୋଉ ଭଗବାନଙ୍କୁ ଆମେ ମାନୁଛେ ତାଙ୍କୁ ତ ମାନିକି ରହିବା, ତାଙ୍କ ସହିତ ଡେଲି ଲାଇଫରେ ଆମକୁ ହନୁମାନ ଚାଳିଶା ଆଡ୍ କରାଯିବ ଆଉ ଏକ୍ସରସାଇଜ ଆଡ୍ କରାଯିବ। ଆଉ ତ ଗ୍ରାଟିଚ୍ୟୁଡ୍ ତ ନିହାତି ଭାବରେ କରିବେ ଡେଲି। ଗ୍ରାଟିଚ୍ୟୁଡ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇନି, ସେ ବିଷୟରେ ମୁଁ ଭିଡ଼ିଓ ବି ଆଣିବି। ଗ୍ରାଟିଚ୍ୟୁଡ୍ ନିହାତି ଭାବରେ ଆମକୁ କରିବାକୁ ପଡ଼ିବ। ଗ୍ରାଟିଚ୍ୟୁଡ୍ ମାନେ ଥ୍ୟାଙ୍କଫୁଲ୍ ହବା ଆମକୁ ସବୁ ଜିନିଷ ପାଇଁ। ମୁଁ ଏ ବିଷୟରେ ଡିଟେଲ୍ସ ଆପଣଙ୍କୁ ନିଶ୍ଚୟ ଆଣିକି ଦେବି। ମୁଁ ଆଗ ଆପଣମାନଙ୍କ ପାଇଁ 2025 ବିଷୟରେ ଏ ଭିଡ଼ିଓଟି ଆଣିକି ଆସୁଛି। କାହିଁକି ନା ଏ କିଛି ତ ଆପଣ ଆପ୍ଲାଏ କରିକି ଆପଣଙ୍କର ଜୀବନରେ ବେନିଫିଟ୍ ଆଣନ୍ତୁ, ସେଥିପାଇଁ। ଆଉ ଆପଣମାନେ ଦୁଇଟା ଯାକ ଜିନିଷକୁ ଯଦି ପୁରାପୁରି ଭାବରେ ଫଲୋ କଲେ, ତ ଆପଣଙ୍କର ଲାଇଫରେ ବହୁତ ଚେଞ୍ଜେସ୍ ଆସିବ। ଏଇଟା ତ କମନ୍ ଜିନିଷ। ମାନେ ଆମେ 5 ମିନିଟ୍ ନିଜ ପାଇଁ କାଢି ପାରିବାନି କି ଭଗବାନଙ୍କୁ ପୂଜା କରିକି ହନୁମାନ ଚାଳିଶା ଟିକେ ପଢିବା ପାଇଁ? ଯଦି ଆପଣ ପୂଜା ବି କରିବା ପାଇଁ ଆପଣଙ୍କ ଘରେ ଟାଇମ୍ ନାହିଁ, ଆଉ କିଏ ଆପଣଙ୍କ ଘରେ କରୁଛନ୍ତି କାମ, ପୂଜା କାମ, ତ ଠିକ ଅଛି, ଆପଣ ହନୁମାନ ଚାଳିଶା ପଢିବା ପାଇଁ ଟିକେ ଟାଇମ୍ ବାହାର କରନ୍ତୁ। ଆଉ ରହିଲା ଏକ୍ସରସାଇଜ। ଏକ୍ସରସାଇଜ ତ ନିହାତି କରିବେ। କଲେ ଆପଣଙ୍କର ନିଜର ଏନର୍ଜି ପାୱାର ବଢିବ। ସେଇଥିପାଇଁ ମୁଁ କହିଲି, ମୁଁ ନ୍ୟୁମରୋଲୋଜିର ନମ୍ବର 9 ହିସାବରେ ଆପଣଙ୍କୁ ବତଉଛି। ଆଉ ମନି ବି ଆପଣ ଆଟ୍ରାକ୍ଟ କରିପାରିବେ, ଆପଣ ଏନର୍ଜି ହେଇପାରିବେ, ଆପଣ ବହୁତ ନିଜ ବିଷୟରେ ବହୁତ କିଛି ଆପଣ ଚେଞ୍ଜ କରିପାରିବେ। ସବୁଠୁ ବଡ଼ ଚେଞ୍ଜ କ'ଣ? ଆମେ ହାପି ରହିପାରିବା। ଏକ୍ସରସାଇଜ ଯଦି ଆମେ କରିବା, ତ ଆମକୁ ବହୁତ ଫ୍ରେଶ ଫିଲ୍ ହୁଏ। ସେଥିପାଇଁ ଏକ୍ସରସାଇଜ ନିହାତି କରିବା ଦରକାର। କେବେ କରିକି ଦେଖନ୍ତୁ। ମୁଁ କହୁଛି ବୋଲି ଏମିତି ନୁହଁ। ଆପଣ ମୋ ଭିଡ଼ିଓଟି ଯଦି ଦେଖିଛନ୍ତି, ତାହେଲେ ଗୋଟେ ଦି ଦିନ, ଗୋଟେ ଦି ଦିନ ହବନି, ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଆପଣ କରିବେ, ଆପଣଙ୍କୁ ଟିକେ ବଡି ପେନ୍ ହବ। ଆଉ କିନ୍ତୁ ଗୋଟେ କଣ୍ଟିନ୍ୟୁ କରିକି ଦେଖନ୍ତୁ କିଛି ଦିନ, ତାପରେ ଆପଣ ନିଜେ ବୁଝିପାରିବେ। ମନ ପୁରା ହବ, ନାଇଁ, ମୁଁ ଡେଲି କରିବି ଏକ୍ସରସାଇଜ। ତ ନମ୍ବର 9 ମଙ୍ଗଳ ଆଉ ହନୁମାନଙ୍କର ବର୍ଷ ହେଇକି ଆସୁଛି। ତ ଆପଣମାନେ ଯଦି ମୋର ଭିଡ଼ିଓଟି ଦେଖିକି ଫଲୋ କରିବେ, ତ ଆପଣଙ୍କର ଲାଇଫ୍ କିଛିଟା ଚେଞ୍ଜ ହେଇପାରିବ। ମୁଁ ପୁଣି ଥରେ କହୁଛି, ଯଦି ଆପଣମାନେ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ଯେଉଁ ବି ମୋର ଭିଡ଼ିଓ ଆସିବ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆଉ ଲାଇକ୍ ବି କରିବେ, ସେୟାର ବି କରିବେ। କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଆପଣ ବିଲକୁଲ ଭାବରେ ଭୁଲିବେ ନାହିଁ। ଆପଣଙ୍କର ଗୋଟିଏ ସେୟାର ଅନ୍ୟମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ। ସେଥିପାଇଁ ଆପଣ ସେୟାର କରିବାକୁ ବି ଭୁଲିବେନି ଆପଣଙ୍କର ପ୍ରିୟଜନମାନଙ୍କ ପାଖକୁ। ରହିଲି, ନମସ୍କାର।